ହାଏ ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଗୋଟେ ନୂଆ ନୋଟିଫିକେସନ୍ ଆସିଯାଇଛି ଆପଣଙ୍କର, ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ଆଜି ଇନିସିଆଲ ଆପଏଣ୍ଟ। ତ ଆପଣଙ୍କର SI ଟ୍ରାଫିକ୍ ଆସିଯାଇଛି ଆପଣଙ୍କର ଟ୍ରାନ୍ସପୋର୍ଟ ଅଥରିଟି କଟକ ତରଫରୁ। ତ ଭ୍ୟାକେନ୍ସି ରହିଛି 9, UR ରହିଛି 4, SCBC 2, SC 1, ST 2। ଆପଣଙ୍କର ପେ ସ୍କେଲ୍ ରହିବ 25,300। ନୂଆ ରିଭାଇଜ୍ ପେ ସ୍କେଲ୍ ଅନୁସାରେ ଏଲିଜିବିଲିଟି ଆପଣଙ୍କର 21-32 ବର୍ଷ ରହିବ। ଆଉ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ବ୍ୟାଚଲର୍ ଡିଗ୍ରୀ ଇନ୍ ଏନି ଡିସିପ୍ଲିନ୍ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି ଆଜ୍ ଅନ୍ ଦ ଲାଷ୍ଟ ଡେଟ୍ ଅଫ୍ ଅନ୍ଲାଇନ୍ ଆପ୍ଲିକେସନ୍। ଆଉ ଆପଣଙ୍କର ରହିଛି ଆଡ଼ଭର୍ଟାଇଜମେଣ୍ଟ ବହୁତ ଜଲ୍ଦି ଆପଣଙ୍କର ଆସିଯିବ, ତେଣୁକରି ଯେଉଁମାନେ ଏଲିଜିବିଲିଟି ସେମାନେ ନିଶ୍ଚିତ ଆପ୍ଲାଏ କରନ୍ତୁ ଆପଣଙ୍କର SI ଟ୍ରାଫିକ୍। ତ ଏଇଟା ଥିଲା ଇନଫର୍ମେସନ୍। ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚିତ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ଜୟ ହିନ୍ଦ।